ନମସ୍କାର, ଆପଣମାନଙ୍କୁ ମମ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଖଜା ବା ଫେଣିର ରେସିପି ସେୟାର କରିବି। ଖଜା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଏଇଟା ବହୁତ ପ୍ରସିଦ୍ଧ ଅଟେ ଏବଂ ବନେଇବା ବହୁତ ସହଜ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ, ଆପଣ ଏହିପରି ପୁରା ପରଫେକ୍ଟ ଖଜା ବନେଇ ପାରିବେ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖଜା ବନେଇବା ପାଇଁ ମୁଁ ଏଠି 3 କପ୍ ମଇଦା ନେଇଛି। ଏବେ ଏଥିରେ ଆମେ ଅଳ୍ପ କିଛି ଲୁଣ ଆଡ଼୍ କରି ନେବା ଏବଂ ଏସବୁକୁ ଭଲ ଭାବରେ ମିଶାଇ ନେବା। ଲୁଣକୁ ଭଲ ଭାବରେ ମିଶାଇ ସାରିବା ପରେ ମୁଁ ଏବେ ଏଥିରେ 6 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ଆପଣ ଚାହିଁଲେ ଘିଅକୁ ମଧ୍ୟ ଆଡ଼୍ କରିପାରିବେ। ଯଦି ଘିଅ ଆପଣଙ୍କୁ ପସନ୍ଦ ନଥାଏ, ତେବେ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁକୁ ଆମେ ଭଲ ଭାବରେ ମଇଦା ସହିତ ମିଶାଇ ନେବା। ଏବେ ସବୁ ଗୁଡ଼ାକ ଭଲ ଭାବରେ ମିଶି ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଏବଂ ଏସବୁକୁ ଆମେ ଯେମିତି ଅଟାର ଗୋଟେ ଗୋଳା ତିଆରି କରେ ବା do ତିଆରି କରେ, ସେଇଭଳି ଏ ମଇଦାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆମେ ସେମିତି ଗୋଟିଏ do ବନେଇ ନେବା। ମନେ ରଖିବେ, ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା, ଏକାବେଳେ ଅଧିକ ପାଣି ଆଡ଼୍ କରିବାନି। ଆମେ ଏମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ବଢ଼ିଆ ସେ ସବୁକୁ ମିଶାଇ ନେଇଛି। ଏଇଟା ଅଧିକ ନରମ ବା ଅଧିକ ଟାଣ ରଖିବେନି, ମିଡ଼ିୟମ୍ ହିଁ ରଖିବେ। ଏଇଟା ଅଟା ଗୋଳା ଠାରୁ ଆମେ ଟିକେ ଟାଣ ରଖିବା। ଏବେ ଏସବୁକୁ ଗୋଟେ ସାଇଡ଼୍ରେ ରଖିନେବା ଏବଂ ଶିରା ପ୍ରସ୍ତୁତ କରିବା। ଏବେ ଆମେ ଶିରା ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି ଏବଂ ସେଇ କପ୍ରେ ମାପିକିନା 1 କପ୍ ପାଣି ନେଇଛି। ଏବେ ଆମେ ଏସବୁକୁ ଫୁଟେଇ ନେବା। ଏବେ ଆମର ଚିନି ଶିରା ଅଳ୍ପ ଫୁଟି ଆସିଲାଣି। ଏବେ ମୁଁ ଏଥିରେ 3ଟା ଅଳେଇଚକୁ ଛେଞ୍ଚିକି ନେଉଛି। ବହୁତ ବଢ଼ିଆ ବାସ୍ନା ଆସିଥାଏ ଏଥିରେ। ଏବେ ଏସବୁକୁ ଆମେ ଶିରା ପ୍ରସ୍ତୁତ କରିନେବା। ଏବେ ଆମ ଶିରା ବହୁତ ବଢ଼ିଆ ଭାବେ ଫୁଟି ଆସିଲାଣି। ମୁଁ ଗୋଟେ ଚାମଚ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ହାତରେ ଗୋଟିଏ ହାଲକା ହାଲକା ତାର ଆସୁଛି ଏବଂ ହାତରେ ଟିକେ ଚିପଚିପା ଟାଇପ୍ର ଲାଗୁଛି। ଏବେ ଆମର ପରଫେକ୍ଟ ଶିରା ପ୍ରସ୍ତୁତ ହେଇଯାଇଛି। ଏସବୁକୁ ଆମେ ଏବେ ସାଇଡ଼୍ରେ ରଖିନେବା। ଏବେ ଆମେ ବନେଇ ରଖିଥିବା ମଇଦାର ଗୋଳାକୁ ଆଉ ଥରେ ଚକଟି ନେବା ଭଲ ଭାବରେ। ଏବେ ଏଥିରୁ ଆମେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା। ଯେମିତି ରୁଟି ସାଇଜ୍ରେ ଆମେ ଗୋଳା ପ୍ରସ୍ତୁତ କରେ, ଠିକ୍ ସେମିତି ସାଇଜ୍ରେ ହିଁ ଆମେ ଏସବୁ ଗୋଟିଏ ଗୋଟିଏ କରି ଗୋଳା ପ୍ରସ୍ତୁତ କରି ନେବା। ଦେଖନ୍ତୁ, ମୁଁ ଏମିତି ସାଇଜ୍ରେ ସବୁ ଗୁଡ଼ାକ ହିଁ ଗୋଳା ପ୍ରସ୍ତୁତ କରିନେଇଛି। ଆପଣମାନେ ଦେଖିପାରୁଥିବେ, ଏମିତିରେ ମୁଁ ସବୁ ଗୁଡ଼ାକ ହିଁ ବନେଇ ନେଇଛି। ଏବେ ଏସବୁକୁ ଆମେ ବେଲି ନେବା। ଏସବୁକୁ ଆମକୁ ସମାନ ସାଇଜ୍ରେ ସବୁ ଗୁଡ଼ାକ ବେଲିବାର ଅଛି। ତ ଆମେ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଭଲ ଭାବରେ ବେଲି ନେବା। ମୁଁ ଏମିତି ହିଁ ପତଳା ସାଇଜ୍ରେ ସବୁ ଗୁଡ଼ାକ ବେଲି ନେଇଛି। ଦେଲେ ଆମର ଖଜାଟି ବହୁତ କ୍ରିସ୍ପି ହିଁ ବନିବ। ଏମିତି ପତଳା ପତଳା ସାଇଜ୍ରେ ମୁଁ ସବୁ ଗୁଡ଼ାକ ବନେଇ ନେଇଛି। ଗୋଟିଏ ରୁଟି ବନେଇ ସାରିବା ପରେ ମୁଁ ତାପରେ ଅଳ୍ପ କିଛି ମଇଦାର ଗୁଣ୍ଡ ଦେଇ ଆଉ ଗୋଟିଏ ରୁଟି ରଖୁଛି, ଯାହାଦ୍ୱାରା ଆମର ଲାଗିବନି ରୁଟି ଗୁଡ଼ା ଏବଂ ବହୁତ ବଢ଼ିଆ ଭାବରେ ରହିବ। ଏବେ ମୁଁ ସବୁ ଗୁଡ଼ାକ ରୁଟି ସେମ୍ ସାଇଜ୍ରେ ବନେଇ ନେଇଛି ଏବଂ ପତଳା ସାଇଜ୍ରେ ବେଲିଛି ଏବଂ ଅଳ୍ପ କିଛି ତେଲ ନେଇଛି ଏଇ ଖଜା ବନେଇବା ପାଇଁ। ଏବେ ମୁଁ ପ୍ରଥମେ ଗୋଟେ ରୁଟି ନେଉଛି ଏବଂ ତା ଉପରେ ଅଳ୍ପ କିଛି ତେଲ ଲଗେଇ ନେଉଛି। ଆପଣ ସ୍ପୁନ୍ ସାହାଯ୍ୟରେ କିମ୍ବା ବ୍ରସ୍ କିମ୍ବା ହାତ ସାହାଯ୍ୟରେ ବି, ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇ ସାହାଯ୍ୟରେ ଏଥିରେ ଅଳ୍ପ ଅଳ୍ପ କରି ତେଲ ଲଗେଇ ନେବେ ସବୁଆଡ଼େ। ଏବେ ମୁଁ ତେଲକୁ ସବୁଆଡ଼େ ଭଲ ଭାବରେ ଲଗେଇ ନେଇଛି। ୟା ଉପରେ ଆମେ ଏବେ କିଛି ଅଳ୍ପ ମଇଦା ଗୁଣ୍ଡ ଲଗେଇ ନେବା। ଆପଣ ଏଇ ପ୍ରୋସେସ୍ରେ ମଧ୍ୟ କରିପାରିବେ କିମ୍ବା ଅଳ୍ପ କିଛି ତେଲରେ ମଇଦାକୁ ମିଶାଇକି ମଧ୍ୟ ଲଗେଇ ପାରିବେ। ଏସବୁକୁ ଭଲ ଭାବରେ ଲଗେଇ ସାରିବା ପରେ ମୁଁ ଏହାପରେ ଆଉ ଏକ ରୁଟି ଦେଉଛି। ଏମିତି ପ୍ରକାରର ମୁଁ ପାଞ୍ଚଟି ଲେୟାର ନେଇଛି। ସେମ୍ ପ୍ରୋସେସ୍ରେ ମୁଁ 5ଟି ରୁଟିକୁ ଏମିତି ଉପରେ ଉପରେ ଲଗେଇକିନା ବନେଇ ନେଇଛି। ଏବେ ଏସବୁକୁ ଆମେ ଏମିତି ଗୋଟେ ରୋଲ୍ ସାଇଜ୍ରେ ବନେଇ ନେବା ଏବଂ ଏସବୁକୁ ଅଳ୍ପ କିଛି ପାଣିର ହାତ ଲଗେଇକି ସେଟ୍ କରି ନେବା, ଯାହାଦ୍ୱାରା ଏଇଟା ଫିଟିଯିବନି ଏବଂ ବହୁତ ବଢ଼ିଆ ବନିବ। ଏମିତି ପ୍ରୋସେସ୍ରେ ମୁଁ ଗୋଟିଏ ପରେ ଗୋଟିଏ ଅଳ୍ପ ଅଳ୍ପ ପାଣି ଲଗେଇକି ସବୁଗୁଡ଼ାକ ସେଟ୍ କରି ନେଇଛି। ଏବେ ଆମର ଏସବୁ ଠିକ୍ ଭାବରେ ପ୍ରସ୍ତୁତ ହେଇଯାଇଛି। ଆମେ ଦୁଇ ସାଇଡ଼୍ରୁ ଏସବୁକୁ କଟ୍ କରି ନେବା। ଏବେ ମୁଁ ଗୋଟିଏ ଆଙ୍ଗୁଳି ସାଇଜ୍ରେ ଏସବୁକୁ କଟ୍ କରି ନେଇଛି। ଆପଣଙ୍କୁ ଯଦି ବଡ଼ ସାଇଜ୍ ଦରକାର ଥାଏ, ତେବେ ଆପଣ ବଡ଼ ସାଇଜ୍ରେ ବି ମଧ୍ୟ କାଟିପାରିବେ। ଏମିତି ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ କାଟି ନେଇଛି। ଏବେ ଏମିତି ଆମେ ଗୋଟିଏ ପଟେ ଏମିତି ତାକୁ ରଖିବା ଏବଂ ଗୋଟିଏ ଆଙ୍ଗୁଳିରେ ହାଲକା ପ୍ରେସ୍ କରିନେବା। ଅଳ୍ପ କିଛି ମଇଦାର ଗୁଣ୍ଡ ୟା ଉପରେ ଦେଇ ବେଲଣାରେ ଆମେ ହାଲକା ଏସବୁକୁ ପ୍ରେସ୍ କରିନେବା। ଅଧିକ ପ୍ରେସ୍ କରିବାନି। ଏମିତି ହିଁ ଆମେ ବନେଇ ନେବା। ସେମ୍ ପ୍ରୋସେସ୍ରେ ଯେତିକ ଗୁଡ଼ିକ ଆମର ଗୋଳା ବନିଛି, ଆମେ ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ଏମିତି ସାଇଜ୍ରେ ବନେଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ କେମିତି ଲେୟାର ପରେ ଲେୟାର ରହିଛି। ଏଇଟା ବହୁତ ବଢ଼ିଆ ବନିବ। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ବନେଇ ନେଇଛି। ଏବେ ଏସବୁକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ହାଲକା ଗରମ ହେଲା ପରେ ଏବେ ଏଥିରେ ମୁଁ ଗୋଟିଏ ଗୋଟିଏ କରି ଛାଣି ନେଉଛି। ଆମେ ଏଠି ତେଲକୁ ଅଧିକ ଗରମ କରିବାନି। ପ୍ରଥମେ ଗରମ କରି ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା ଏବଂ ଏସବୁ ଛାଣିବା ବେଳେ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ଯାହାଦ୍ୱାରା ଭିତରୁ ବି କ୍ରିସ୍ପି ହେଇଯିବ। ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ତେବେ ବାହାରୁ ଏଇଟା କ୍ରିସ୍ପି ହେଇଯିବ ଏବଂ ଭିତରଟା ଜମା ବି ହେବନି। ତ ଏମିତି ଭାବରେ ଆମେ ସବୁଗୁଡ଼ାକ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଗୋଟିଏ ସାଇଡ଼୍ ହେଲା ପରେ ଆଉ ଗୋଟିଏ ସାଇଡ଼୍ ଓଲଟାଇ ଏସବୁକୁ ଭଲ ଭାବରେ ଛାଣି ନେଇଛି। କେତେ ବଢ଼ିଆ କଲର୍ ଆସିଛି ଏବଂ ବହୁତ ବଢ଼ିଆ ଭାବେ କ୍ରିସ୍ପି ଭାବରେ ଏସବୁ ଗୁଡ଼ାକ ବନିଯାଇଛି। ଆପଣ ଏମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ ବନାନ୍ତୁ, ଏଇଟା ବହୁତ ବଢ଼ିଆ ବନିବ। ଏବେ ଏସବୁକୁ ମୁଁ ଛାଣି ନେଉଛି ଏବଂ 1ରୁ 2 ମିନିଟ୍ ପାଇଁ ଏସବୁକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଶିରା ବି ଆମର ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଏଥିରେ ଛାଣି ରଖିଥିବା ଖଜାକୁ ଆଡ଼୍ କରି ନେବା ଏବଂ ଶିରା ସହିତ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆମେ ଅଧିକ ସମୟ ଶିରାରେ ଏସବୁକୁ ପକାଇବାନି। 1ରୁ 2 ମିନିଟ୍ ପାଇଁ ଏମିତି ତାକୁ ମିଶାଇ ସାରିବା ପରେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ଶିରାରେ ପଡ଼ିବା ମାତ୍ରେ ଏହାର କଲର୍ ପୁଣି ଥରେ ବହୁତ ବଢ଼ିଆ ଚେଞ୍ଜ ହେଇଯାଇଛି ଏବଂ ବହୁତ ବଢ଼ିଆ ଦେଖାଯାଉଛି। ଏମିତି ଥରେ ଖଜାର ରେସିପି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ବନିବ। ଏମିତି ଥରେ ପୁରା ଟିପ୍ସ ସହିତ ବନାନ୍ତୁ, ପୁରା ବଢ଼ିଆ ବନିବ ଏବଂ ପରଫେକ୍ଟ ଖଜା ଆପଣଙ୍କ ବନେଇକି ପ୍ରସ୍ତୁତ ହେଇଯିବ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.